ପ୍ଲିଜ୍ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଆଉ ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ ଯେମିତି ମୋ ସ୍ୱାମୀଙ୍କ ଜୀବନ ରକ୍ଷା କରିପାରେ। ମୋ ପୁଅର କାମ ସମସ୍ତ କରନ୍ତୁ, ମୋ ପୁଅ କେମିତି ନୂଆ ଜୀବନ ଫେରି ମୋ କୋଳକୁ ଫେରି ଆସୁ, ଖାଲି ଏତିକି ପ୍ରାର୍ଥନା କରୁଛି, ଆଉ କିଛି ନାହିଁ। ମୋ ବାପାକୁ ଜଗନ୍ନାଥ ବଡ଼ କରିଛ, ମୋ ପାପାକୁ ପଢ଼ାଇକି ମୋ ପାଖକୁ ଆସନ୍ତୁ। ଅମୂଲ୍ୟଙ୍କୁ ଫେରାଇ ଆଣିବାକୁ ଏ ହେଉଛି ଆକୁଳ ନିବେଦନ। ଝିଅ, ପତ୍ନୀ, ଶାଶୁ ଓ ବାପା ସବୁ ସମ୍ପର୍କୀୟଙ୍କ ଆଖିରେ କୋହଭରା ଲୁହ। ଦିନେ ସେ ରକ୍ତ ଦେଇ ଅନ୍ୟମାନଙ୍କୁ ବଞ୍ଚାଉଥିଲେ, ଏବେ ନିଜେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଏବେ କରୋନା କବଳରେ ମୁନା ଓରଫ ଅମୂଲ୍ୟ ପରିଡ଼ା ଫୁସ୍ଫୁସ୍ ସଂକ୍ରମିତ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନୟାଗଡ଼ର ଅମୂଲ୍ୟ କୁମାର ପରିଡ଼ାଙ୍କ ପାଇଁ ଏବେ ଦରକାର ଏକ୍ମୋ ଚିକିତ୍ସା, ପାଖରେ କିନ୍ତୁ ଏତେ ଅର୍ଥ ନାହିଁ। ମୋ ହଜବେଣ୍ଡ କୋଭିଡ୍ ପଜିଟିଭରେ ଆଇସିୟୁ ଭେଣ୍ଟିଲେଟର ସପୋର୍ଟରେ ବର୍ତ୍ତମାନ 14-15 ଦିନ ହେଲା ରହିଲେଣି, କିନ୍ତୁ ବଡି ରେସ୍ପଣ୍ଡ କିଛି କରୁନି। ଡକ୍ଟର ଲାଷ୍ଟ ମୋମେଣ୍ଟରେ କହୁଛନ୍ତି ଇକ୍ମୋ ଟ୍ରିଟମେଣ୍ଟ ପାଇଁ, ଇକ୍ମୋ ଟ୍ରିଟମେଣ୍ଟ ପାଇଁ 1.5 କୋଟି ଟଙ୍କାର ଷ୍ଟାର୍ଟ ମିନିମମ୍ ପ୍ରାଇସ୍ କହୁଛନ୍ତି। ଆମେ ଏତେ ଟଙ୍କା ଏକାଠି କରିବାକୁ ଫାଇନାନ୍ସିଆଲ କଣ୍ଡିସନ ଆମେ ଏତେ ବି ଷ୍ଟ୍ରଙ୍ଗ ନୁହଁ। ବର୍ତ୍ତମାନ ମୋ ପୁଅ ଜୀବନ ସଙ୍କଟାପନ୍ନରେ ଅଛି, ମୁଁ ଏତିକି ଅନୁରୋଧ କରୁଛି ଯେ ସେମାନଙ୍କୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏତିକି ଅନୁରୋଧ କରୁଛି, କିଛି ଅର୍ଥ ସାହାଯ୍ୟ କଲେ ମୋ ପୁଅ ନୂଆ ଜୀବନ ଫେରିପାରନ୍ତା। ରାଜ୍ୟ ବାହାରକୁ ଗଲେ ଅମୂଲ୍ୟଙ୍କ ବଞ୍ଚିବାର ଆଶା ବଢ଼ିବ, ଏଥିପାଇଁ ଦରକାର ପ୍ରାୟ 1-1.5 କୋଟି ଟଙ୍କା। କିନ୍ତୁ ନୟାଗଡ଼ରେ ଜଣେ ସାମାନ୍ୟ କମ୍ପ୍ୟୁଟର ମେକାନିକ ଭାବେ କାମ କରୁଥିବା ଅମୂଲ୍ୟଙ୍କ ପରିବାର ପାଇଁ ଏହା ଅସମ୍ଭବ, ସେଥିପାଇଁ ସରକାରଙ୍କ ସହ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ଲୋଡ଼ୁଛି ପରିବାର। ତା'ର ଉତ୍ତମ ଚିକିତ୍ସା ପାଇଁ ଅଧିକ ଅନୁଦାନ ଦରକାର, ସିଏ ତା'ର ହେମିତି ଆର୍ଥିକ ସୁବିଧା ନାହିଁ। ସିଏ କମ୍ପ୍ୟୁଟର ହାର୍ଡ଼ୱେୟାର କରିକିରି କାମ କରିକିରି ଚଳୁଥିଲା ଏବଂ ତା'ର ଗୋଟିଏ 3 ବର୍ଷର ଛୋଟ ଛୁଆଟିଏ, ସେଥିପାଇଁ ଆପଣମାନଙ୍କୁ ବହୁ ଅନୁରୋଧ କରୁଛି ସମସ୍ତେ ତାକୁ ଟିକିଏ ସାହାଯ୍ୟ କରନ୍ତୁ। ସେ ଇକୋ ଚିକିତ୍ସା ହୋଇକରି ବର୍ତ୍ତମାନ ଆରୋଗ୍ୟ ଲାଭ କରିବାକୁ ଡାକ୍ତରମାନେ ପରାମର୍ଶ ଦେଲେଣି, ତେଣୁ ବହୁତ ଆର୍ଥିକ ଦରକାର। ସେଥିପାଇଁ ଆପଣଙ୍କୁ ଅନୁରୋଧ, ବହୁ ଅନୁରୋଧ ଓଡ଼ିଶାବାସୀ ଏବଂ ସାଙ୍ଗସାଥି ସମସ୍ତଙ୍କୁ ଯେ ଆପଣମାନେ ତାକୁ କିଛି ସାହାଯ୍ୟ କରନ୍ତୁ। ଅଭାବୀଙ୍କ ପାଇଁ ବାରମ୍ବାର ରକ୍ତଦାତା ହେଉଥିଲେ, ଆଗେଇ ଆସୁଥିଲେ, ଏବେ ତାଙ୍କ ପାଇଁ ସୋସିଆଲ ମିଡ଼ିଆରେ ଚାଲିଛି ଜୋରଦାର କ୍ୟାମ୍ପେନିଂ। 3 ବର୍ଷର କୁନି ଝିଅ ବି ନିଜ ବାପାଙ୍କୁ ଖୋଜୁଛି, ଆଶା ରଖିଛି ସେ ସୁସ୍ଥ ହୋଇ ଘରକୁ ଫେରିବେ, ଆଉ ଆପଣମାନେ ବି ଚାହିଁଲେ ଏଥିରେ ସହଯୋଗ କରିପାରିବେ। ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଆପଣ ଅର୍ଥ ଦେଇପାରିବେ। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।